मोर गाटी छोट मोर गाटी लकटा मधुर गान फसल कटा मधुर गान सकल मोर साहाटी छोट मोर गाटी छोट मोर गाटी इंजीनियर करी जाऊँ काम कर पकी जिते परिश्रम पड़ू पछे खराटा पड़ला जा हो ये कामटा कर पलैबी पुओ को इंजीनियर करी खराटा है जिते कष्ट पड़ू पछे कोड़ी के घर पलैबी पुओ को इंजीनियर करी शुणुच आस खाईद ये कम था हाँ आस चलो चलो झाड़ नाड़ पूरा ही गले खाईदवा अच्छा हो आस आस बस खाए हाँ देखिए कौन आनी खाइया आ जोड़े खाई दो ए बिलवाड़ी चाष तोरी में ही करी ते पाठ पढ़ी ते इंजीनियर करी हो खाई दे मालती हम पुओ को कहीं बड़ कॉलेज पढ़ेया जानिछ नदी कूले जो 2 गुंठ बिल अच्छी से बिकी आम पुओ को बड़ इंजीनियर कर हौ चाष बास तो होनी बिकी पुओ को पढ़िया देखिया बड़ हेले सी आम कौन करुची बड़ इंजीनियर करिया मोर इच्छा पूरण हम देखिलो देखिलो मालती कि ओडे फोन पुओ तो फोन करछि कटिया कथा हेलो हां पुओ कह कौन हला सब काटू मुडिया दे पुओ को जा हो बुआरी सुनिछ कौन है पुओ हमर टपर है इंजीनियर प्रभु प्रभु मो डाको सुनिले ओ हौ जा दी घर आड़े पळिया प्रभु को टिके दर्शन करिया आमे टिके भलरे खाई दबा तापर पुओ पाखो फोन करिके पुओ ता कहया काली आसीबो हां चलो मुडिया दे ठाकुर मुडिया प्रभाता ये खुशी कम है अरे हरि भाई जानिछु मो पुओ इंजीनियरिंग पाइछि चाकरी काली कॉलेज रो घर को आसियो सब गल्ला हां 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 प्रभु मो डाको सुनि आ मार
ଭାଇ ମୋତେ ଲିଫ୍ଟ ଦେବ ଧନ୍ୟବାଦ। ଭାଇ ମୋତେ ଆସୁଛି ଆମ ଘର ଟାଟା। ବୁଝିଲ ଏ ଯେଉଁ ଘରଟା ତୁମେ ତିଆରି କରି ଚାଲିଛି ତାକୁ ଆରାମସେ କାମ କରିକି 5 ଲକ୍ଷ ବଜେଟ୍ ଆସିଛି। ତାକୁ ଆମେ 3 ଲକ୍ଷ କରିକି 3 ଲକ୍ଷ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି ଲାଲୁ। ସ୍କୁଲ ଯେଉଁ ଘରଟା ଆସିଛି କିଛି ନାହିଁ, ଆମର କିଛି ଅସୁବିଧା ନାହିଁ। ସ୍କୁଲ କରିବା 4-5 ବର୍ଷ ପରେ କେଉଁଠି ଘୁଷୁରି ପଡ଼ିବ, ଆମେ ମାଲମାଲ ହେବା, 3 ଲକ୍ଷ ଟଙ୍କା ପାଇବ। ବୁଝିଲ ମୁନାବୁ? ଚାଲ ଆମେ ମିସ୍ତ୍ରୀ କହିକି କାମ ଆମର ଶୁରୁ କରିଦେବା। ହେଲା, କାମ ଆରମ୍ଭ କରିଦେବା। ଆରମ୍ଭ କରିଦେବା। ମେସେଜଟା ଆସିଗଲା। ଆଉ ମିସ୍ତ୍ରୀ ବାବୁ ଏ ଘରଟା ଆଇଛି, ଆମର କାମ ହେବ 5 ଲକ୍ଷ ଟଙ୍କା ଆଇଛି। 2 ଲକ୍ଷ ଭିତରେ କାମଟା ସାରିଦିଅ। ଆମ ରଡ଼ ବାଲି ସିମେଣ୍ଟ ଯାହା ଦରକାର ଆମେ ଯୋଗେଇବା ଆଉ। ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଘରଟା 15 ବାଲିରେ ଗୋଟେ ସିମେଣ୍ଟ ମିଶାଇ କରିଦେବି। ତମେ ସ୍କୁଲ ଘରଟା ବ୍ୟସ୍ତ ନାହିଁ, ପିଲା ଜୀବନ ସାରା ପାଠ ପଢ଼ୁଥିବେ। ତମେ ଖାଲି ଅପେକ୍ଷା କର, ଦିନ ରାତି ଏକ କରିକି ଗୋଟେ ରାତିକ ଭିତରେ ତ ଆସି ସାରିଦେବୁ ଆଉ। ତମେ ତମେ ବ୍ୟସ୍ତ ହୁଅନି, କାଲି ତ ପଢ଼ିବ ପିଲା ପାଠ। ହଁ ସେଇଟା ମିସ୍ତ୍ରୀ ଆମର ଦରକାର। ଏ କାମ ଏଠି ବନ୍ଦ କର। ରାତିରେ ତମକୁ କିଏ ଗଲା କାମ କରିବାକୁ? ସରକାରଙ୍କୁ ପରମିଶନ ଆଣିକି ରାତିରେ କାମ କରିବାକୁ। କୋଉ ସରକାର କହିଛି ରାତିରେ କାମ କରିବାକୁ? ତମେ ଏଇ ଗାଁର ଲୋକ ଠକିବାକୁ ଚାହୁଁଛ? ତମେ ଗାଁର କ'ଣ ହବ? ହଁ ମୁଁ ଗାଁର ଗୋଟେ ଇଞ୍ଜିନିୟର। ଏଇ ଗାଁ ଏଇ ସ୍କୁଲରେ ପଢ଼ି ପଢ଼ି ଆଇଛି ଛୁଆ ବେଳୁ। ଏଇ ଗାଁର ଭବିଷ୍ୟତ ମୁଁ ତମ ଏକାନ୍ତ ହାତ ଦେବାକୁ ଚାହୁଁନି। ଏଇ ସ୍କୁଲରେ ବାଟ ହଉ ତମେ ଆସ ଆମ ଲାଲୁ ବାବୁ ସାଙ୍ଗେ କଥା ହେବା। କିଏ ତମ ଲାଲୁ ବାବୁ? ଆମ ବଡ଼ କାହିଁ ତମ ଲାଲୁ ବାବୁ? ତମ ଲାଲୁ ବାବୁ ମୁଁ ଗୋଟେ ଇଞ୍ଜିନିୟର, ଏ ଗାଁର ଇଞ୍ଜିନିୟର। ମୁଁ ଏ ଗାଁର ଛାତ୍ର, ଏ ସ୍କୁଲର ଛାତ୍ର। ମୁଁ ଆପଣ ସିଗ୍ନେଚର ମାରିଲେ ଆମ ବିଲ୍ଟା ପାସ୍ ହେଇଯିବ। ମୂଳରୁ ମୁଁ ଏଇ ବିଲ୍ରେ ମୂଳରୁ ସିଗ୍ନେଚର କରିବିନି। କାରଣ ତମେ ଏ ଗାଁର ଭବିଷ୍ୟତକୁ ନଷ୍ଟ କରୁଛ, ଏ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛ। ଗୋଟେ କାମ କରନ୍ତୁ, ଆସନ୍ତୁ, ଆପଣଙ୍କୁ ବି ଆମେ ପରସେଣ୍ଟ ଦେବୁ। ଆପଣ ପରସେଣ୍ଟ ନିଅନ୍ତୁ, ପାଟି ଚୁପ୍ କରି କରନ୍ତୁ। ଆମେ ତମ ନାଁରେ ମୁଁ ଗୋଟେ ଏଫଆଇଆର ଦେବି। ତମ ନାଁରେ ମୁଁ ଗୋଟେ ଏଫଆଇଆର ଦେବି କହୁଛି। ଆପଣ ଚିଲେଇଲେ କିଛି ଲାଭ ନାହିଁ। ଆମର ଆପଣ ପରସେଣ୍ଟ ନେବେ, କାମ ଚାଲିବ, ଆପଣ ଖୁସି ରହିବେ, ଆମେ ବି ଖୁସି ରହିବା। ମୂଳରୁ ଏ କାମ ଏ ଦୁର୍ନୀତି କାମ ମୁଁ କରିପାରିବିନି। କାରଣ ଏଇ ସ୍କୁଲରେ ମୁଁ ପଢ଼ି ପଢ଼ି ଛୁଆ ବେଳୁ ହେଇଛି। ଆଜିକାଲି କଳି ଯୁଗ ହଉ କି ସତ୍ୟ ଯୁଗ ହଉ ମୁଁ ଜାଣିନି। ମୁଁ ଏ ସ୍କୁଲରେ ପାଠ ପଢ଼ିଥିଲି, ସ୍କୁଲର ପିଲାମାନଙ୍କ ଛାତ୍ରଛାତ୍ରୀଙ୍କର ଜୀବନ ମୁଁ ଭବିଷ୍ୟତ ନଷ୍ଟ କରିବି। ଏଇଟା କଳି ଦେଖିବା। ମୁଁ କିଏ ଦେଖିବା ତମ କାମ କରୁଛି ଏଠି। ଏ କାମ ବନ୍ଦ କର। ଏ ତମେ କିଏ? ତମଠୁ ବି ବଡ଼ ବଡ଼ ଅଫିସର ଅଛ। ଆମେ ବି ତାଙ୍କୁ ଜାଣିଛୁ। ପଇସା ଫୋପାଡ଼ିବୁ, ଟାଟା ରାତିର ଦେଖିବା। 5 ଲକ୍ଷ ଟଙ୍କାକୁ ତମେ 2 ଲକ୍ଷ ଟଙ୍କାରେ ସାଂସନ କରିଦେବ? ଏଇଟା କେବେ ବି ହବା ମୁଁ ଦେବିନି। ହଉ ପାଟି କର, କେତେ ନେବ କୁହ? ଚେକ୍ ଦିଆ ମୂଳରୁ କୋଉ ଚେକ୍ ହଉ କି କଣ୍ଟ ହଉ ମୁଁ ମୂଳରୁ ନେବି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କାହାକୁ ଅପେକ୍ଷା କରି କୁହାଯାଏ ନାହିଁ। କାରଣ ଏଇ ଭିଡ଼ିଓଟି ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ତାକୁ ନେଇ କୁହାଯାଇଛି। କାରଣ ଏଇ ଭିଡ଼ିଓଟି କାହାକୁ ଅପେକ୍ଷା କରି କୁହାଯାଏ ନାହିଁ। ଆଜିକାଲି ଦୁନିଆରେ କଣ୍ଟ୍ରାକ୍ଟର ମାନେ ପଇସା ଖାଇକି ଦଲାଲ ଭାବରେ ପଡ଼ି ଯାଉଛନ୍ତି। ମୁଁ ଜଣେ ଚାଷୀ ପରିବାର ଇଞ୍ଜିନିୟର ହେଇଛି। ଆଉ ଗାଁର ଉନ୍ନତି ପାଇଁ ମୁଁ କାମ କରିଥିଲି, କିନ୍ତୁ କ'ଣ ହେବ ମୋ ପରିଶ୍ରମ ବ୍ୟର୍ଥ। ଏ ସ୍କୁଲଟିକି ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ଯେତେ ଚେଷ୍ଟା କଲି ମୁଁ କରିପାରିଲି ନାହିଁ। ଯଦି ଆପଣ ସରକାର ଯଦି କିଛି ଉନ୍ନତିକରଣ କାମ ଆପଣ କରିବେ ତାହେଲେ ଆମେ ଆଉ କିଛି କରିପାରିବୁ। ଆପଣ ସରକାର ଯଦି ଆମକୁ ସାହାଯ୍ୟ କରିବେ ତାହେଲେ ଆମ ଏଇ ଉନ୍ନତି କାମରେ କିଛି କରି ଆଗକୁ ବଢ଼ିବ। ଜନସାଧାରଣଙ୍କ ଅନୁରୋଧ, ଏ ଭିଡ଼ିଓଟି ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି, ରହୁଛୁ। ଜୟ ଜଗନ୍ନାଥ।